हेलो हाय नमस्कार ମୁଁ ଆପଣଙ୍କର ପ୍ରିୟ ବଣ୍ଡି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସକାଳୁ ଉଠୁଣୁ ନ ଉଠୁଣୁ ମୋ ଦେଇ ଆସି ପହଞ୍ଚିଲାଣି ଘରେ। କୋଉଠୁ ପୁଣି ଭୁବନେଶ୍ୱରରୁ ସକାଳୁ 6ଟାରେ ଉଠିକି କେମିତି ଆସିକି ଘରେ ପହଞ୍ଚିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତେଣୁ ମୋତେ ଆସି ଦିଶିଲା କହିଲେ ଏପର୍ଯ୍ୟନ୍ତ ଅଗାଧୁଆ ଗାଧେଇନି, ଯାହା ଗାଧେଇବୁ। ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ଭିତରେ ମୁଁ ଆସି ଦେଖିଲା ମୋ ଦେଇ ତାର ଆଳତି ସଜାଡ଼ି ସାରିଲାଣି। ତ ସେ ମୋତେ ଆଳତି କରିଦେଲା, ମୋ ଫୁଲ ଚନ୍ଦନ ହେରିକା ଦେଇ ସଜେଇଦେଲା। ତାପରେ ମୋତେ ରାକ୍ଷୀ ବାନ୍ଧିଦେଲା, ମିଠା ଖୋଇଦେଲା। ମୁଁ ତା ପାଦ ତଳେ ପଡ଼ିଗଲି। ତା ସିଏ ବାନ୍ଧି ସାରିଲା ପରେ ଆମ ସାନ ଝିଅ ବାନ୍ଧିଲା। ସିଏ ମୋତେ ରାକ୍ଷୀ ବାନ୍ଧିଲା, ମିଠା ଖୋଇଲା, ତାର ମୋ ପାଦ ତଳେ ପଡ଼ିଗଲା। ତାପରେ ମୋ ମାମୁଁ ଝିଅ ମୋତେ ବାନ୍ଧିଲା ରାକ୍ଷୀ, ମୋ ପାଦ ତଳେ ପଡ଼ିଲା। ତାପରେ ସେମାନେ ତାଙ୍କ କର୍ତ୍ତବ୍ୟ ସାରିଲା, ତାପରେ ମୁଁ ମୋ କର୍ତ୍ତବ୍ୟ ସାରି ସମସ୍ତଙ୍କୁ ଶହେ ଶହେ ଟଙ୍କା ଧରେଇ ଦେଲି। ଧରେଇ ସାରିଲା ପରେ ମୋ ମାମୁଁ ଝିଅର ମୋର ମିଶିକି ଚକୁଳି ଆଉ ମଟର ତରକାରୀ ଖାଇଦେଲି। ମୋ ମାଆ ହେରିକା ତାଙ୍କର ପଳେଇଲେ ମାମୁଁ ଘର ସାଙ୍ଗେ ସାଙ୍ଗେ। ତାପରେ ମୁଁ ଆଉ ମୋ ମାମୁଁ ଝିଅ ଲାଷ୍ଟ ସେକେଣ୍ଡରେ ଗଲୁ। ସେକେଣ୍ଡ ଗଲା ପରେ ତାପରେ ମୁଁ ମୋ ଦୋକାନରେ ପହଞ୍ଚିଲି। ଦୋକାନରେ ଆସିଲା ବେଳେ ଭୋକ ଭୟଙ୍କର କଲା, କଦଳୀ ଗୁଡ଼ା ଖାଇଦେଲି। ତାପରେ ଆସିକି ଘରେ ଦେଖିଲା ଯେ ଦେଇ ଆଉ ମୋ ମାଆ ଖାଉଛନ୍ତି ବସିକି, ତାହେଲେ ମୁଁ ତାଙ୍କ ସାଙ୍ଗରେ ବସିକି ଖାଇଦେଲି। ଆଉ ଫେଣି ଦୋକାନ ଆସିଲା ଯେ ପ୍ରବଳ ବର୍ଷା ହେଉଥିଲା, ତେଣୁ ମୁଁ ପୁରା ତିନ୍ତିଗଲି। ତା ସନ୍ଧ୍ୟାବେଳକୁ ମୁଁ ଜଳଖିଆ ଆଣିବାକୁ ଗଲା, ମୋ ସାଙ୍ଗ ତାର ପ୍ରବଳ ରାକ୍ଷୀ ବାନ୍ଧିଛି, ତାର ମୁଁ ମୋର ଜଳଖିଆ ନେଇ ଆସିଲି। ଆମେ ସମସ୍ତେ ମିଶିକି ଖାଇଦେଲୁ। ତେଣୁ ସୁମିତ ଟକ ଟକ କରି ଖାଇଯାଉଛି। ତାର ମୋ ଦେଇ ପାଇଁ ସନ୍ଧ୍ୟାବେଳେ ଯାଇଥିଲେ ସେ ଚପଲ ଆଣିଲା ତାର, ମୁଁ ମୋ ରାତିରେ ଆସିଲି, ମୋ ମାଆ ତାରିଣୀ ଦର୍ଶନ କଲି। ଆମର ଆଜି ପାଳି ହେଉଥିଲା, ନନା ଧରିକି ବସି ଖାଉଛନ୍ତି, ତାର ଆମ ପିଲା ବସି ସବୁ ଖାଉଛନ୍ତି। ତାପରେ ମୁଁ ଠିକ୍ ଖାଇଲା ବେଳେ ଲାଇନ୍ଟା ହିଁ କୁଆଡ଼େ ପଳେଇଲା। ଲାଇନ୍ ଆସିଲା ବେଳେ ମୁଁ ହନୁମାନ ଦର୍ଶନ କଲି। ରହୁଛି, ଜୟ ଜଗନ୍ନାଥ।